கோ ஸ்கூல்ல படிச்சு ଶିକ୍ଷା କେନ୍ଦ୍ର ହେଲା ଆଉ କେଉଁ କ୍ଲାସ୍ରେ ପଢୁଛୁ କେଜିରେ ପଢୁଛୁ ତମ ସ୍କୁଲ କେତେ ଜଣ ପିଲା ଅଛନ୍ତି ତମ କ୍ଲାସ୍ରେ ଝିଅ ପିଲା କେତେ ଜଣ ଅଛ ଆଠ ଜଣ ଆଉ ଇଏ କ'ଣ ଡାକିବ ଆଜି ଜାନୁଆରୀ ଫେବୃଆରୀ ଆଉ ସନ୍ଡେ ମନ୍ଡେ ହେଲା କ'ଣ ଡାକିବ ଜାନୁଆରୀ ଫେବୃଆରୀ ଆଉ ସନ୍ଡେ ମନ୍ଡେ ହଁ ସନ୍ଡେ ମନ୍ଡେ ଡାକିବ ହେଲା ଚାଲ ଆମେ ଷ୍ଟାର୍ଟ କର ହଁ କହ ଚାଲ ଆମେ ଡାକିବା ଡାକିବା ପୂର୍ବରୁ କହ ଆଜି ଆମେ ଜାନୁଆରୀ ଡିସେମ୍ବର ଯାଏ ଡାକିବା ଜାନୁଆରୀ ଫେବୃଆରୀ September, October, O C T O B R October, November, December. Thursday, Friday, Saturday. ସନ୍ଡେ ମାନେ କି ବାର ସନ୍ଡେ ମାନେ ରବିବାର ମନ୍ଡେ ମାନେ ମଙ୍ଗଳବାର ସନ୍ଡେ ମାନେ କି ବାର ଶନି ସନ୍ଡେ କି ବାର ସନ୍ଡେ ସନ୍ଡେ କି ବାର ସନ୍ଡେ ରବିବାର ମନ୍ଡେ ସୋମବାର ଟ୍ୟୁଜଡେ ଟ୍ୟୁଜଡେ ମନ୍ଡେ ସୋମବାର ଟ୍ୟୁଜଡେ ମଙ୍ଗଳବାର ୱେଡ୍ନେସଡେ ବୁଧବାର ଥର୍ସଡେ ଗୁରୁବାର ଫ୍ରାଇଡେ ଶୁକ୍ରବାର ସାଟରଡେ ଶନିବାର